ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ ଈଶ୍ୱରଙ୍କର ସ୍ତୁତି ବନ୍ଦନା କରିବା। ହାଲେଲୁୟା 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 ପ୍ରେଜ୍ ଦ ଲର୍ଡ ପ୍ରେଜ୍ ଦ ଲର୍ଡ ଜୟ ଯୀଶୁ ଜୟ ଯୀଶୁ ହାଲେଲୁୟା ହାଲେଲୁୟା ହାଲେଲୁୟା। ଆସନ୍ତୁ ଆଜି ଜହନ ଲିଖିତ ସୁସମାଚାର ପାଞ୍ଚ ଅଧ୍ୟାୟ ଏକତିରିଶରୁ ସତଚାଳିଶ ପର୍ଯ୍ୟନ୍ତ ପଢ଼ି ଶୁଣିବା। ମୁଁ ଯଦି ନିଜ ବିଷୟରେ ସାକ୍ଷ୍ୟଦାନ କରେ ତେବେ ମୋର ସାକ୍ଷ୍ୟଦାନ ସତ୍ୟ ହେବ ନାହିଁ, କିନ୍ତୁ ଅନ୍ୟ ଜଣେ ବ୍ୟକ୍ତି ଅଛନ୍ତି ଯେ ମୋ ସପକ୍ଷରେ ସାକ୍ଷ୍ୟଦାନ କରନ୍ତି, ଏବଂ ମୁଁ ଜାଣେ ମୋ ସପକ୍ଷରେ ତାଙ୍କର ସେହି ସାକ୍ଷ୍ୟ ସତ୍ୟ ଅଟେ। ତୁମ୍ଭେମାନେ ଜହନଙ୍କ ନିକଟକୁ ବାର୍ତ୍ତା ବହୁମାନଙ୍କୁ ପ୍ରେରଣ କଲ ଏବଂ ସେ ସତ୍ୟ ବିଷୟରେ ସାକ୍ଷ୍ୟଦାନ କରିଛନ୍ତି। ମୁଁ ଯେ ଏ ପ୍ରକାର ମାନବୀୟ ସାକ୍ଷ୍ୟଦାନ ଚାହେଁ ତାହା ନୁହେଁ, କିନ୍ତୁ ମୁଁ ଏ ସକଳ ବିଷୟ କହୁଛି ଯେପରି ତୁମ୍ଭେମାନେ ମୁକ୍ତିପ୍ରାପ୍ତ ହୋଇପାରିବ। ସେ ଥିଲେ ଏକ ଜ୍ୱଳନ୍ତ ତଥା ପ୍ରକାଶମାନ ପ୍ରଦୀପ, ଏବଂ ତୁମ୍ଭେମାନେ କିଛି କାଳ ତାଙ୍କ ଆଲୋକରେ ଉଲ୍ଲସିତ ହେବାକୁ ଚାହିଁଲ, କିନ୍ତୁ ମୋର ସାକ୍ଷ୍ୟ ଜହନଙ୍କ ସାକ୍ଷ୍ୟ ଅପେକ୍ଷା ମହତ୍ତର ଅଟେ। ପିତା ମୋତେ ଯେଉଁ କର୍ମ ସମ୍ପନ୍ନ କରିବା ଲାଗି ନିଯୁକ୍ତ କରିଛନ୍ତି ସେ ସମସ୍ତ କର୍ମ ମୁଁ ସମ୍ପନ୍ନ କରେ, ଏବଂ ସେହିଗୁଡ଼ିକ ସାକ୍ଷ୍ୟ ପ୍ରଦାନ କରନ୍ତି ଯିଏ ପିତା ମୋତେ ପ୍ରେରଣ କରିଛନ୍ତି। ପିତା ଯିଏକି ମୋତେ ପ୍ରେରଣ କରିଛନ୍ତି ମୋ ବିଷୟରେ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ତୁମ୍ଭେମାନେ କେବେ ହେଁ ତାଙ୍କର କଣ୍ଠସ୍ୱର ଶ୍ରବଣ କରିନାହଁ ଏବଂ ତାଙ୍କ ରୂପ ଦେଖିନାହଁ। ତାଙ୍କ ବାଣୀ ତୁମ୍ଭମାନଙ୍କ ହୃଦୟରେ ଅବସ୍ଥାନ କରିନାହିଁ, କାରଣ ସେ ଯାହାଙ୍କୁ ପ୍ରେରଣ କରିଛନ୍ତି ତାଙ୍କୁ ତୁମ୍ଭେମାନେ ବିଶ୍ୱାସ କରୁନାହଁ। ତୁମ୍ଭେମାନେ ଧର୍ମଶାସ୍ତ୍ରଗୁଡ଼ିକ ଅନୁସନ୍ଧାନ କରିଥାଅ, କାରଣ ତୁମ୍ଭେମାନେ ବିବେଚନା କର ଯେ ତହିଁରେ ଅନନ୍ତ ଜୀବନ ଅଛି। ସେହି ସମସ୍ତ ଶାସ୍ତ୍ର ମୋର ସପକ୍ଷରେ ସାକ୍ଷ୍ୟ ପ୍ରଦାନ କରିଥାଏ, ତଥାପି ଜୀବନ ପ୍ରାପ୍ତି ଲାଗି ମୋ ନିକଟକୁ ଆସିବା ପାଇଁ ତୁମ୍ଭେମାନେ ଇଚ୍ଛା କର ନାହିଁ। ମୁଁ ମନୁଷ୍ୟମାନଙ୍କ ଠାରୁ ଗୌରବ ଚାହୁଁନାହିଁ, କିନ୍ତୁ ମୁଁ ଜାଣେ ତୁମ୍ଭମାନଙ୍କର ଈଶ୍ୱର ପ୍ରେମ ନାହିଁ। ମୁଁ ମୋର ପିତାଙ୍କ ନାମରେ ଆସିଛି ଏବଂ ତୁମ୍ଭେମାନେ ମୋତେ ଗ୍ରହଣ କରୁନାହଁ। ଯଦି କୌଣସି ବ୍ୟକ୍ତି ନିଜ ନାମରେ ଆସେ ତୁମ୍ଭେମାନେ ତାଙ୍କୁ ଗ୍ରହଣ କରିଥାଅ। ତୁମ୍ଭେମାନେ ବିଶ୍ୱାସ କରିବ କିପରି ଯେତେବେଳେ ତୁମ୍ଭେମାନେ ପରସ୍ପରଠାରୁ ନିଜର ପ୍ରଶଂସା ପାଇବାକୁ ଲାଳାୟିତ ଥାଅ, କିନ୍ତୁ ଯେଉଁ ପ୍ରଶଂସା ଏକମାତ୍ର ଈଶ୍ୱରଙ୍କଠାରୁ ଆସେ ତାହା ପାଇବାକୁ ଆଦୌ ଚେଷ୍ଟା କର ନାହିଁ। ଭାବ ନାହିଁ ଯେ ମୁଁ ପିତାଙ୍କ ସମ୍ମୁଖରେ ତୁମ୍ଭମାନଙ୍କ ବିରୁଦ୍ଧରେ ଅଭିଯୋଗ କରିବି। ତୁମ୍ଭେମାନେ ଯାହାଙ୍କ ଉପରେ ଭରସା ରଖିଛ ସେହି ମୋସେସ୍ ତୁମ୍ଭମାନଙ୍କର ଅଭିଯୋଗକାରୀ ହେବେ। ତୁମ୍ଭେମାନେ ଯଦି ମୋସେସଙ୍କୁ ବିଶ୍ୱାସ କରିଥାନ୍ତ ତେବେ ମୋତେ ମଧ୍ୟ ବିଶ୍ୱାସ କରିଥାନ୍ତ, କାରଣ ସେ ମୋ ବିଷୟରେ ଲେଖିଛନ୍ତି। କିନ୍ତୁ ସେ ଯାହା ଲେଖିଛନ୍ତି ତୁମ୍ଭେମାନେ ଯଦି ତାହା ବିଶ୍ୱାସ କରୁନାହଁ ତେବେ ମୁଁ ଯାହା କହୁଛି ତାହା କିପରି ବିଶ୍ୱାସ କରିବ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏହି ସୁସମାଚାର ମାଧ୍ୟମରେ ଯୀଶୁଖ୍ରୀଷ୍ଟ ଉତ୍ତର ଦେଉଛନ୍ତି କିମ୍ବା ସାକ୍ଷ୍ୟ ଦେଉଛନ୍ତି କି ସେ ନିଜେ ଈଶ୍ୱରଙ୍କ ପୁତ୍ର ଏବଂ ଈଶ୍ୱରଙ୍କ ଠାରୁ ସେ ଆଗତ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ଦେଖିପାରିବା ଯୀଶୁଖ୍ରୀଷ୍ଟ ଦୁଇ ଜଣଙ୍କର ସାକ୍ଷ୍ୟଦାନକୁ ସେ ନେଉଛନ୍ତି। ଏଥିରୁ ଜଣାପଡ଼େ ଇସ୍ରାଏଲ ଜାତିରେ ଜଣଙ୍କର ସାକ୍ଷ୍ୟ କେବେ ଗ୍ରହଣଯୋଗ୍ୟ ନଥିଲା। ଇସ୍ରାଏଲ ଜାତିରେ ଯେକୌଣସି ଜିନିଷ ସତ୍ୟ ହେବାକୁ ହେଲେ ସେମାନେ ଦୁଇରୁ ଅଧିକ ଜଣଙ୍କର ସାକ୍ଷ୍ୟକୁ ଗ୍ରହଣ କରୁଥିଲେ। ତେଣୁ ଯୀଶୁ ମଧ୍ୟ ଆଜି ସେ ନିଜେ ଈଶ୍ୱର ପୁତ୍ର ବୋଲି ସାକ୍ଷୀ ଅଟନ୍ତି, ଏବଂ ସେ ଦୁଇ ଜଣଙ୍କୁ ସାକ୍ଷୀ ହିସାବରେ ନେଉଅଛନ୍ତି। ସେମାନେ ହେଲେ ପ୍ରଥମେ ଜହନ ବାପ୍ତିସ୍ମ ଏବଂ ଦ୍ୱିତୀୟରେ ମୋସେସ୍। ଯୀଶୁ କହିବାକୁ ଚାହାନ୍ତି ଜହନ ଜ୍ୟୋତି ନିଜେ ନଥିଲେ, ସେ ଜ୍ୟୋତି ବିଷୟରେ ସାକ୍ଷ୍ୟ ଦେବାକୁ ଆସିଥିଲେ। ତେଣୁ ଜ୍ୟୋତି ହେଉଛନ୍ତି ଯୀଶୁଖ୍ରୀଷ୍ଟ, ଏବଂ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜହନ ବାପ୍ତିସ୍ମ ସାକ୍ଷ୍ୟ ଦେବା ପାଇଁ ଆସିଥିଲେ, ସେ ଜ୍ୟୋତି ବିଷୟରେ ସାକ୍ଷ୍ୟ ଦେବା ପାଇଁ ଆସିଥିଲେ ଜହନଙ୍କ ବିଷୟରେ କହିଗଲେ। ଏବଂ ମୋସେସ୍, ସେ ଇସ୍ରାଏଲ ଜାତିମାନଙ୍କୁ କହୁଛନ୍ତି, କିମ୍ବା ଫାରୁସୀ ଏବଂ ସାଦୁସୀ ଏବଂ ଯେତେ ଜଣ ସେମାନେ ତାଙ୍କୁ ଶୁଣୁଥିଲେ ସମସ୍ତଙ୍କୁ ସେ କହୁଥିଲେ ମୋସେସ୍
ମଶା ସେମାନଙ୍କର ଅଭିଯୋଗକାରୀ ହେବେ କେଉଁଠି? ପିତା ଈଶ୍ୱରଙ୍କ ଠାରେ। କ'ଣ ପାଇଁ? ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କରିବାରୁ। କ'ଣ ପାଇଁ ମସେସ୍ ହେବେ ଅଭିଯୋଗକାରୀ? କ'ଣ ପାଇଁ? କାହିଁକି ନା ସେମାନେ ମସେସଙ୍କ ଉପରେ ଭରସା ରଖନ୍ତି। ମସେସ୍ ଯାହା ଶିକ୍ଷା ଦେଇଛନ୍ତି ତଦନୁଯାୟୀ ସେମାନେ କାର୍ଯ୍ୟ କରନ୍ତି। ମସେସଙ୍କ କଥାବାର୍ତ୍ତା ଅନୁଯାୟୀ ସବୁକିଛି ତାଙ୍କର କାର୍ଯ୍ୟକଳାପ ନିୟମ କାନୁନ ମାନି ଚଳନ୍ତି। କିନ୍ତୁ ମସେସ୍ ଯେଉଁ ନିୟମ କାନୁନ ଦେଲେ, ଯାହା କିଛି ଲେଖିଗଲେ, ସବୁକିଛି ଖ୍ରୀଷ୍ଟଙ୍କ ଠାରେ ପୂର୍ଣ୍ଣ ହୋଇଅଛି। ତେଣୁକରି ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହନ୍ତି, ମସେସଙ୍କ ନିୟମ ଯାହା ସବୁ ସେ ଲେଖିଲେ ମୋ ବିଷୟରେ ଲେଖିଛନ୍ତି। ତେଣୁକରି ଯଦି ସେମାନେ ମସେସଙ୍କୁ ଭରସା ରଖୁଛନ୍ତି, ତାହେଲେ ଖ୍ରୀଷ୍ଟଙ୍କ ଠାରେ ମଧ୍ୟ ଭରସା ରଖିବା ଦରକାର। କିନ୍ତୁ ସେମାନେ ବିଶେଷ ଭାବରେ ଅନନ୍ତ ଜୀବନ ପାଇବାକୁ ହେଲେ ସେମାନେ ପୁରାପୁରି ମସେସଙ୍କ ନିୟମକାନୁନ ପାଳନ କରୁଛନ୍ତି, କିନ୍ତୁ ସେମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁନାହାନ୍ତି। ଏହା କଣ୍ଟ୍ରାଡିକ୍ସନ୍, ଏହା ଠିକ୍ ନୁହେଁ, ଏହା ବିପରୀତ ହୋଇଯାଉଛି। ପ୍ରିୟ ଭାଇ ଭଉଣୀମାନେ, ମସେସ୍ ଏବଂ ଜହନ ବାପ୍ତିସ୍ମ ଦୁଇ ଜଣ ଯୀଶୁଖ୍ରୀଷ୍ଟଙ୍କ ବିଷୟ ସାକ୍ଷ୍ୟତା ଦେବା ନିମନ୍ତେ ଆସିଥିଲେ। ତେଣୁ ଇସ୍ରାଏଲ ଜାତିରେ ଏବେ ଦୁଇରୁ ଅଧିକଙ୍କର ସାକ୍ଷୀ ଆଜି ଯୀଶୁଖ୍ରୀଷ୍ଟ ନେଉଅଛନ୍ତି। ଅର୍ଥାତ୍ ସେମାନେ ଜାଣିବାର ଅଛି ଯେ, ଜାଣି ରଖିବାର ଅଛି ଯେ, ଯୀଶୁଖ୍ରୀଷ୍ଟ ଯାହା କହୁଛନ୍ତି ସତ୍ୟ ଅଟେ। ସେ ପିତା ଈଶ୍ୱରଙ୍କ ଠାରୁ ଆସିଛନ୍ତି, ଈଶ୍ୱରଙ୍କର ଦ୍ୱିତୀୟ ପୁତ୍ର। ପ୍ରିୟ ଭାଇ ଭଉଣୀମାନେ, ଏହିପରି ଭାବରେ ସୁସମାଚାରରେ ସେ ଦୁଇ ଜଣଙ୍କର ସାକ୍ଷ୍ୟଦାନକୁ ନେଉଅଛନ୍ତି। ତେଣୁକରି ଆମେ ଶେଷରେ ଏହିପରି ଦେଖିବାକୁ ପାଉ, ଯୀଶୁ କହନ୍ତି, ତୁମ୍ଭେମାନେ ଯଦି ତାହା ବିଶ୍ୱାସ କରୁନାହଁ, ତେବେ ମୁଁ ଯାହା କହୁଛି ତାହା କିପରି ବିଶ୍ୱାସ କରିବ? ଅର୍ଥାତ୍ ପୁରାତନ ନିୟମରେ ଯାହା ସବୁ ଲେଖା ହୋଇଛି, ଯଦି ଆମେ ତାହା ବିଶ୍ୱାସ କରୁନାହୁଁ, ତାହେଲେ ଆମେ କିପରି ନୂତନ ନିୟମରେ ବିଶ୍ୱାସ କରିବା? ଏଇଟା ମଧ୍ୟ ଗୋଟିଏ ଜଞ୍ଜାଳ ପ୍ରଶ୍ନ ଅଟେ। ଯଦି ଆମେ ପୁରାତନ ନିୟମକୁ ବିଶ୍ୱାସ କରୁନୁ, ତାହେଲେ କିପରି ନୂତନ ନିୟମକୁ ବିଶ୍ୱାସ କରିବା? ଆହୁରି ଲୋକ ଅଛନ୍ତି ପୁରାତନ ନିୟମକୁ ବିଶ୍ୱାସ କରନ୍ତି, କିନ୍ତୁ ନୂତନ ନିୟମକୁ ବିଶ୍ୱାସ କରନ୍ତି ନାହିଁ। ଏହା ଆଉ ଗୋଟିଏ ଜଟିଳ ପ୍ରଶ୍ନ। କିନ୍ତୁ ଯୀଶୁଙ୍କର କହିବାର କଥା ହେଉଛି, ପୁରାତନ ନିୟମ ହେଉଛି ନୂତନ ନିୟମର ସାରମ। ପୁରାତନ ନିୟମ ନୂତନ ନିୟମକୁ, ନୂତନ ନିୟମ ପୁରାତନ ନିୟମକୁ ସମ୍ପୂର୍ଣ୍ଣ ସାକ୍ଷୀ ଦେଉଅଛି। ଅର୍ଥାତ୍ ପୁରାତନ ନିୟମ ପୁରାପୁରି ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖା, ଏବଂ ନୂତନ ନିୟମରେ ଯୀଶୁଖ୍ରୀଷ୍ଟ ତାହା ହିଁ କାର୍ଯ୍ୟ କରୁଅଛନ୍ତି। ତେଣୁ ପୁରାତନ ନିୟମ ଏବଂ ନୂତନ ନିୟମ ଦୁଇଟା ଯାକ ପରସ୍ପର ପରିପୂରକ। ଆମେ ପୁରାତନ ନିୟମକୁ ବିଶ୍ୱାସ କରିବା, ଅର୍ଥାତ୍ ନୂତନ ନିୟମର ମଧ୍ୟ ବିଶ୍ୱାସ କରିବା। ଆମେ ସେଠାରେ କନଫିଡେନ୍ସ ଥାଇ, ଭରସା ରଖି ଆମେ ସଦାସର୍ବଦା ଜୀବନଯାପନ କରିବା। ଆମେ ପୁରାତନ ନିୟମକୁ ଆଡ଼େ ଦେଇ ଖାଲି ନୂତନ ନିୟମରେ ଆମେ ବ୍ୟସ୍ତ ରହିବା ହେବ ନାହିଁ, ଏବଂ ଖାଲି ପୁରାତନ ନିୟମରେ ବ୍ୟସ୍ତ ରହିବା ହେବ ନାହିଁ। ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଯାହା କିଛି ସାକ୍ଷ୍ୟଦାନ ଦିଆଯାଇଅଛି, ତାହା ନୂତନ ନିୟମରେ ଯୀଶୁଖ୍ରୀଷ୍ଟ ନିଜେ ପୂର୍ଣ୍ଣ କରୁଅଛନ୍ତି। ତେଣୁକରି ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଯାହା ଆମେ ଶିକ୍ଷା କରୁଛୁ, ଯୀଶୁଙ୍କର ସାକ୍ଷ୍ୟଦାନ, ଅର୍ଥାତ୍ ଯୀଶୁଙ୍କର ଯୀଶୁ ଈଶ୍ୱର ପୁତ୍ର ବୋଲି ଅନେକ ସାକ୍ଷ୍ୟଦାନ ଆମେମାନେ ପାଇଅଛୁ। ତେଣୁ ସବୁ କିଛିକୁ ଆମେ ବିଶ୍ୱାସ କରିବା, ଏବଂ ସେଇ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା। ତେଣୁ ଆସନ୍ତୁ, ଆଜି ଆମ୍ଭେମାନେ ଯୀଶୁ ସମାଚାର ମାଧ୍ୟମରେ ଯୀଶୁ ଈଶ୍ୱର ପୁତ୍ର ବୋଲି ଆମେ ଜାଣିପାରୁଛୁ, ଏବଂ ପିତା ଈଶ୍ୱର ଯୀଶୁଙ୍କୁ ପ୍ରେରଣ କରିଛନ୍ତି ବୋଲି ଆମେ ପୁରାପୁରି ବିଶ୍ୱାସ ରଖି ସବୁକିଛି ଆମେ ଯୀଶୁଙ୍କ ଠାରେ ଆମେ ଆସି ସମର୍ପଣ କରିବା, ଏବଂ ଯୀଶୁଙ୍କ ଠାରେ ବିଶ୍ୱାସ ରଖି ଜୀବନଯାପନ କରିବା। ଆମେ ପ୍ରେସ୍ତା।